Atún. ସାର୍ ଆପଣ ନାଁଟା କହିବେ? ବାର ନମ୍ବର ସେଠି ଆଜ୍ଞା ସୁପରିନଟେଣ୍ଡେଣ୍ଟ ଅଫ୍ ପୋଷ୍ଟ ଅଫିସ୍ ସମ୍ବଲପୁର ଡିଭିଜନ୍ ଏ ସାର୍ ଆଜି ଉଦ୍ଘାଟନ ହେଲା ଫାର୍ଷ୍ଟ ଶୁଣାଯିବି ମହିଳାମାନଙ୍କୁ ଲାଗି ଏଠି କାଣା କାଣା ସୁବିଧା ଅଛି ମହିଳାମାନଙ୍କୁ ଲାଗି? ନାଇଁ ପୋଷ୍ଟ ଅଫିସ୍ରେ ଯେକୌଣସି ପ୍ରକାର ସୁବିଧା ଉପଲବ୍ଧ ସବୁ ପୋଷ୍ଟ ଅଫିସ୍ କରି ଏଠି ମଧ୍ୟ ସବୁ ପ୍ରକାର ଡାକସେବା ଉପଲବ୍ଧ ଆମେ ଏଇଟାକୁ ଏ ଯେଉଁ ମହିଳା ସଶକ୍ତିକରଣ ପାଇଁ ଯେଉଁ ଚାଲିଛି ଏବେ ଆମେ ଓଡ଼ିଶାରେ ସର୍ବପ୍ରଥମ ଭାବେ ସମ୍ପୂର୍ଣ୍ଣ ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏକ ଡାକଘର ଆମେ ଆଜି ଗୋଲବଜାରକୁ ଉଦ୍ଘାଟନ କରିଛୁ। ଏଇଟା ଓଡ଼ିଶାରେ ପ୍ରଥମ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଥମ। ତେଣୁ ଏଠି ମହିଳାମାନେ ସ୍ୱାଚ୍ଛନ୍ଦ୍ୟରେ ଆସି ଡାକ ସେବାର ସମସ୍ତ ସୁବିଧା ଏଠି ଉପଲବ୍ଧ ପାଇପାରିବେ। ଏଠି ସେଭିଂସ ବ୍ୟାଙ୍କ, ମନି ଅର୍ଡ଼ର, ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରେସନ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆଦି ସବୁ ପ୍ରକାର ସୁବିଧା ଏଠି ଉପଲବ୍ଧ ହେବ ଏବଂ ସମ୍ବଲପୁର ସହରର ସମସ୍ତ ମା ଭଉଣୀମାନେ ସ୍ୱାଚ୍ଛନ୍ଦ୍ୟରେ ଆସି ଏଇ ମହିଳା ଡାକଘରରେ ସେମାନଙ୍କର ଡାକ ସେବା ଯେମିତି ଗୋଲବଜାର କଲା ହାର୍ଟ ଅଫ୍ ଟାଉନ୍ କୁହାଯାଏ ସବୁ ଏରିଆ ଲୋକ ଏଠି ଆସନ୍ତି। ଆର ଆପଣ ଯେମିତି ହେଲା ଗୋଟେ ବୁଢ଼ା ରଜା ହେଲା, ଅଠାପାଲି ହେଲା, କି ଆମର କ୍ଷେତ୍ରରାଜପୁର କି ଧନୁପାଲି ସେ ଏରିଆରେ କିଛି ବ୍ରାଞ୍ଚ ଖୋଲିବାର ନିଶ୍ଚିତ ଭାବରେ ଏଇଟା ପ୍ରଥମ ଥର କରି ଆମେ କହୁଛୁ। ନିଶ୍ଚିତ ଭାବରେ ଏଇଟା ଆମେ ସଫଳ ହେବୁ, ମହିଳାମାନଙ୍କ ପାଇଁ ଏଇଟା ଉତ୍ସର୍ଗ କରାହେଇଛି। ଭବିଷ୍ୟତରେ ଆମେ ସମ୍ବଲପୁରର ମୋଦିପଡ଼ା ପୋଷ୍ଟ ଅଫିସ୍କୁ ମଧ୍ୟ ଅପଗ୍ରେଡ଼ କରିବା ପାଇଁ ଗୋଟେ ସମ୍ପୂର୍ଣ୍ଣ ମହିଳା ଡାକଘର କରିବା ପାଇଁ ମଧ୍ୟ ଆମ ଯୋଜନା ଅଛି। ତାପରେ ଡିଭିଜନର ଅନ୍ୟାନ୍ୟ ଜାଗାରେ ବରଗଡ଼ ଏବଂ ଦେବଗଡ଼ରେ ମଧ୍ୟ କୌଣସି ଏକ ଡାକଘରକୁ ମଧ୍ୟ ଆମେ ମହିଳା ଡାକଘର କନଭର୍ଟ କରିବା ପାଇଁ ମଧ୍ୟ ଯୋଜନା କରୁଛୁ। ଥ୍ୟାଙ୍କ ୟୁ ସାର୍, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯାହା ହେଲେ ଆପଣ ମହିଳାମାନଙ୍କୁ ଆଗେ ବଢ଼ୁଛନ୍ ଆଉ ସରକାର ବି କହୁଛି ବଢ଼ୁଛି, ଏମିତି ଆପଣ ବି 35% ବୋଧେ ଏ ଡାକଘର ବି କରିଦେବେ ବୋଧେ। ଥ୍ୟାଙ୍କ ୟୁ ସୋ ମଚ୍।